ସୃଷ୍ଟିର ସମସ୍ତ ଅନିଷ୍ଟକାରୀ, ଅପଶକ୍ତି, ଅନ୍ୟାୟ, ଅନୀତିକୁ ସଂହାର କରି ସଂସାରକୁ ସୁଖ ଶାନ୍ତି ପ୍ରଦାନ କରିଥାନ୍ତି ବାବା ଭୋଲେନାଥ। ସେ ଦେବଦେବ ମହାଦେବ, ଆଉ ପୁଣି ସତ୍ୟ, ଶିବ, ସୁନ୍ଦର। ଶିବ ହିନ୍ଦୁମାନଙ୍କର ଶ୍ରେଷ୍ଠ ଦେବାତ୍ରୟଙ୍କ ମଧ୍ୟରୁ ଅନ୍ୟତମ ଓ ପରମେଶ୍ୱରଙ୍କ ସଂହାର ଶକ୍ତି। ପୁରାଣ ଶାସ୍ତ୍ରର ବିଧି ଅନୁସାରେ ସୋମବାର ଶିବଙ୍କ ପ୍ରିୟ ବାର। ଶିବ ପୁରାଣର ମାନ୍ୟତା ଅନୁସାରେ ସୋମବାର ଦିନ ଶିବଙ୍କ ସହ ମାତା ପାର୍ବତୀ, ଶ୍ରୀ ଗଣେଶ, କାର୍ତ୍ତିକେୟଙ୍କୁ ପୂଜା କରିବା ଆବଶ୍ୟକ। ଏହି ଦିନରେ ଶିବଙ୍କୁ ଏକାଗ୍ରତା ସହ ପୂଜା କଲେ ପରିବାରକୁ ସୁଖ, ଶାନ୍ତି, ସମୃଦ୍ଧି ଆସିଥାଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ପ୍ରତ୍ୟେକ ସୋମବାର ଶିବଙ୍କ ମନ୍ଦିରରେ ଭକ୍ତଙ୍କ ଭିଡ଼ ଲାଗିଥାଏ। ସୋମବାର ଦିନ କିପରି ପୂଜା ଅର୍ଚ୍ଚନା କଲେ ବାବା ଭୋଲେନାଥ ପ୍ରସନ୍ନ ହୋଇଥାନ୍ତି, ଆସନ୍ତୁ ଜାଣିବା। ସୋମବାର ଦିନ ସକାଳୁ ଉଠି ସ୍ନାନ ସାରି ଭଗବାନ ଶଙ୍କରଙ୍କ ସହ ମାତା ପାର୍ବତୀ, ଶ୍ରୀ ଗଣେଶ, କାର୍ତ୍ତିକଙ୍କୁ ଗଙ୍ଗା ଜଳରେ ସ୍ନାନ କରାଇଲେ ପରିବାରକୁ ମାଡ଼ି ଆସୁଥିବା ବାଧାବିଘ୍ନ ଦୂର ହୋଇଥାଏ ବୋଲି ବିଶ୍ୱାସ ରହିଛି। ଚନ୍ଦନ, କଞ୍ଚା କ୍ଷୀର, ବେଲପତ୍ର ଓ ଦୁଦୁରା ଫୁଲରେ ପୂଜା କଲେ ମହାଦେବ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ପ୍ରତ୍ୟେକ ସୋମବାର ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଥର ଜପ କରିବା ଦ୍ୱାରା ଶିବ ଓ ପାର୍ବତୀଙ୍କର ବିଶେଷ କୃପା ଲାଭ ହୋଇଥାଏ। ସୋମବାର ଦିନ ଶିବଙ୍କୁ ପୂଜା କରିବା ସମୟରେ କେବେ ବି କଳା ବସ୍ତ୍ର ଧାରଣ କରିବେ ନାହିଁ। ସେହି ସ୍ଥାନରେ ଆପଣ ସବୁଜ ବସ୍ତ୍ର ଧାରଣ କରି ପୂଜା କରିପାରିବେ। ଯଦି ଆପଣ ସୋମବାର ଦିନ ଶିବ ପରିବାରକୁ ପୂଜା କରୁଛନ୍ତି, ତେବେ ହଳଦିଆ, ନାଲି, କମଳା କିମ୍ବା ଧଳା ବସ୍ତ୍ର ଧାରଣ କରି ପୂଜା କରିପାରିବେ। ଏପରି ଭାବେ ପୂଜା କଲେ ମହାଦେବ ଅତ୍ୟନ୍ତ ପ୍ରସନ୍ନ ହୋଇ ମନସ୍କାମନା ପୂରଣ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ଏହା କୌଣସି କାଳ୍ପନିକ କିମ୍ବା ମନଗଢ଼ା କାହାଣୀ ନୁହେଁ। ଶିବଙ୍କ ପୂଜାବିଧି ଯାହା ରହିଛି, ସେହି ସମ୍ପର୍କରେ ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିଛୁ।